माँ भौणी हे शुण আজি ଦେଇ ମନ କନ ଆଜି ଆମେ କରିବା ଲକୁଇ ସନ୍ତୁଳା ରନ୍ଧନ। ଏହି ଲକୁଇ ସନ୍ତୁଳା ଯେ ସୁଗର ରୋଗୀ ଯେବେ ଖାଇବ ସୁଗର ତା ଦେହରୁ ତ ଭାନ ହୋଇବ। ପ୍ରଥମରେ ତେଲ ଟିକେ ଦେଇ ସୋରିଷ ଦେଇଦେବା। ସୋରିଷ ଫୁଟିଲା ପରେ ଶୁଖା ମରିଚ ପକାଇବା। ଶୁଖା ମରିଚ ଯେବେ ନାଲି ନାଲି ହେଇଯିବ ତାପରେ ପୁଣି ରସୁଣ ପଡ଼ିବ। ତାପରେ କଟା ହୋଇଥିବା ଲକିକୁ ଦେବା ଛେତ ଦେବା ଢାଳି। ତାପରେ ଆମେ ଦେବା ସାଙ୍ଗମାନେ ଘାଣ୍ଟିଣ ତାକୁ ଭଲ ଭାବରେ ବୋଲି। ତ ଏମିତି ଭାବରେ ତାକୁ ଘାଣ୍ଟିଣ ଯେ ଦେବେ। ସ୍ୱାଦ ଅନୁସାରେ ତା ଦେହରେ ଲୁଣ ତ ଢାଳିବେ। ପରିମାଣ ଅନୁସାରେ ହଳଦୀ ଗୁଣ୍ଡକୁ ମିଶାଇ ଭଲ ଭାବରେ ଘାଣ୍ଟିବେ। ହେ ଭଉଣୀ ହେ ଭାଇ ଭଉଣୀ ହେ ଭାଇ ଭଉଣୀ ହେ ଭାଇ। ଏହି ଭାବରେ ତାକୁ ଘାଣ୍ଟି ଘାଣ୍ଟି ଦେବେ। ମନେ ରଖିଥିବେ ଗ୍ୟାସର ଫ୍ଲେମ୍ ଲୋରେ ବସାଇବେ। ଯଦି ହାଇ କରିଯିବେ ପୋଡ଼ି ନଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍ ଲୋ ତ ରହିବ। ଏହିଭଳି ଭାବରେ ଢାମ୍ପି ଢାମ୍ପି କରି ଘାଣ୍ଟି ଘାଣ୍ଟି କରି ଲକି ସନ୍ତୁଳା ଯେବେ ରେଡ଼ି ହେଇଯିବ। ଏହି ଲକି ସନ୍ତୁଳା ଯେ ସୁଗର ରୋଗୀ ଖାଇବ ତାହାର ସୁଗର ପୁରା ଦୂର ହେଇଯିବ। ୟାକୁ ଆପଣମାନେ ରୁଟିରେ ଅଚିନ୍ତାରେ ଖାଇପାରିବେ। ଯଦି ଭାତ ଖାଉଛନ୍ତି ତା ସାଥିରେ ମଧ୍ୟ ନେଇପାରିବେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।